ଏବେ ତ ପଚାରିବାର କଥା କି ନରେନ୍ଦ୍ର ମୋଦି ଯୋଉ ମିଟିଂରେ କହିକି ଯାଇଥିଲେ ସଭାରେ ଯେ ନିର୍ବାଚନ ସରିବା ପରେ ଯଦି ବିଜୁ ଜନତା ଦଳ ହାରେ ଆଉ ଭାରତୀୟ ଜନତା ପାର୍ଟି ଶାସନକୁ ଆସେ, ତାହେଲେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଉପରେ ଗୋଟେ ତଦନ୍ତ କମିଶନ ବସେଇବେ। 6 ମାସ ହେଇଗଲା, କମିଶନ ବସିଲା ନା ନାହିଁ? ଇଏ ମୋହନ ମାଝୀ ଆଉ ନରେନ୍ଦ୍ର ମୋଦିଙ୍କୁ ପଚାରିବାର ସମୟ ଅଛି। ଇଏ ସେତେବେଳେ ଏ ନାରେଟିଭ ଚାଲୁଥିଲା ଆଜ୍ଞା। ଅର୍ଥାତ୍ ନବୀନ ବାବୁ ବୋଧେ କିଛି ବୁଝିପାରୁନାହାନ୍ତି, ନବୀନ ବାବୁ, I think, is not mentally fit। ଏଇଭଳି ଭାବରେ ଗୋଟେ ନାରେଟିଭ୍ସଟେ ତିଆରି କରାଯାଉଥିଲା ଏଇଥିପାଇଁ ଯେ ଲୋକେ ଭାବନ୍ତୁ ଏଇ ଲୋକଟା କିଛି ବୁଝିପାରୁନି, ଭୋଟ ଦେଇକି ଲାଭ ନାହିଁ। ସେ ମଧ୍ୟ ହେଇଛି ଅନେକାଂଶରେ। ଆଉ ଏଥିପାଇଁ ଯଦି ପୁରା ସ୍କୋୟାରଲି କିଏ ରେସ୍ପନ୍ସିବଲ କାହାକୁ କହିବ, ସିଏ ହେଉଛନ୍ତି ନବୀନ ବାବୁ। ଯୋଉ ବ୍ୟକ୍ତି କହିଲେ କି ସ୍ୱାସ୍ଥ୍ୟକୁ ନେଇକି ତଦନ୍ତ କମିଶନଟେ ବସେଇବୁ, ସେ 12 ତାରିଖ ଦିନ ଶପଥ ଗ୍ରହଣରେ ସମସ୍ତେ ତାଙ୍କ ସହିତ ଭେଟିଲେ, ସମସ୍ତେ ହାତ ମିଳିଲେ, ହେଁ ହେଁ ପେଁ ପେଁ ହେଲେ। ଜାଣିପାରିଲେ ନା ନାହିଁ ସ୍ୱାସ୍ଥ୍ୟ ଠିକ ଠାକ ଅଛି? ଆମେ ମୂଳରୁ କହିଛୁ ଆଜ୍ଞା ଯେ ନବୀନ ବାବୁଙ୍କର ଆଉ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ଭିତରିଆ କାରସାଦିଟେ ଥିଲା, ଇଏ ଆଉଟ୍ ଅଫ୍ ପ୍ରପୋର୍ସନ ହେଇଗଲା ଆଜ୍ଞା। ଏ ଲୋକଙ୍କ ସହିତ ଯୋଉ ଖେଳୁଥିଲେ, ଭିତରେ ମିଶିକି ଥିଲେ ଆଉ ଏଇଭଳି ନାଟକ କରାଯିବ, କାରଣ ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ତି, ଯୋଉ ବ୍ୟକ୍ତି ସିଏ ମାଇକ୍ ଆଉ ସାଉଣ୍ଡ ଇଏ ଯିଏ ସପ୍ଲାଏ ଦେଇଛି, ଦୁଇ ଦୁଇଟା ମାଇକ୍ରୋଫୋନ ଲଗାଯାଏ ସେଇଥିପାଇଁ ଆଜ୍ଞା, ଗୋଟେ ଫେଲ୍ କରେ ଆଉ ଗୋଟେ ରହିବ। ଏ ଦୁଇ ଦୁଇଟା କ'ଣ ଖରାପ ଥିଲା? ଇଏ ବାବୁ ଯାଇକି ମାଇକ୍ରୋଫୋନ ଧରୁଥିଲେ। It's pre scripted ଆଜ୍ଞା। ବିଜେପି ଚାହୁଁଥିଲା, ଅମିତ ଶାହ ଚାହୁଁଥିଲେ, ନରେନ୍ଦ୍ର ମୋଦି ଚାହୁଁଥିଲେ ଯେ ଆପଣଙ୍କୁ ଏହା କରିବାକୁ ପଡ଼ିବ, ଲୋକେ ଭାବିବେ ଯେ you are not fit to lead another term, ତେଣୁ ଆପଣଙ୍କୁ ହଟାଯିବ। କିନ୍ତୁ କଥା କ'ଣ ଥିଲା ଯେ ଆମେ ଅଧିକ ଏମ୍ପି ପାଇବୁ ଆଉ ଏମାନେ ଏକଦମ ପେଟରେ ଏକଦମ ନାହିରେ ଗୁଆଘିଅ ମାରିକି ଥିଲେ ବିଜୁ ଜନତା ଦଳ ନେତାମାନେ ଯେ ଆମକୁ ହରେଇ ପାରିବେନି, 100 ପାଇବୁ ଆଜ୍ଞା ଏମଏଲଏ, ଆମକୁ ବିଜେପି ନେଇପାରିବନି। ବିଜେପିରେ କାହିଁ ନା ମ୍ୟୁନିସିପାଲିଟିରେ ଅର୍ବାନ ଇଲେକ୍ସନରେ ଥିଲା ନା ପଞ୍ଚାୟତରେ ଥିଲା। ଏତେ ଖରାପ କରିଛନ୍ତି, ଏମାନେ କୋଉଠି ହେବେ? କିଛି ଏମ୍ପି ନେଇଯାଆନ୍ତୁ। ଆଉ ପ୍ରତ୍ୟେକ ଏମ୍ପି କ୍ୟାଣ୍ଡିଡେଟକୁ ଆପଣ ପଚାରିବେ, ବିଜୁ ଜନତା ଦଳରେ ସମସ୍ତଙ୍କୁ ପଚାରିବେ ଯା ପୂର୍ବ ବର୍ଷ ଇଲେକ୍ସନ ମାନଙ୍କରେ ଏଙ୍କର ତରିକା କ'ଣ ଥିଲା, ଏମ୍ପି ମାନଙ୍କୁ କେତେ ଟଙ୍କା ଦିଆଯାଉଥିଲା। ଏ ହିସାବ ଛାଡ଼ନ୍ତୁ, ଇଲେକ୍ସନ କମିଶନ ହିସାବ କଥା କୁହାଯାଉନି। ପାର୍ଟି ଫଣ୍ଡ କେତେ ଦିଆଯାଉଥିଲା ଭିତରିଆ, ଆଉ ଏମଏଲଏ ମାନଙ୍କର ଆଉ ଏମ୍ପି ମାନଙ୍କ ଭିତରେ ଏଙ୍କର ଇକ୍ୱେସନ କ'ଣ ଥିଲା, ଆଉ ଏଇ ଇଲେକ୍ସନରେ କାହିଁକି ଛାଉଣ୍ଡ କରିଦିଆହେଲା ସବୁ ପ୍ରାୟ ଏମ୍ପି କ୍ୟାଣ୍ଡିଡେଟକୁ। କୁହାଗଲା ପରେ ପଇସା ଦିବ, ଅଳ୍ପ କିଛି ପଇସା ଦେଇକି ଭୁଲିଗଲେ। ଆଉ ଏମଏଲଏ ମାନେ କେହି ତାଙ୍କୁ ସାଙ୍ଗରେ ଧରିଲେନି ଠିକ ଠାକ। ଏମଏଲଏ ମାନେ କେହି କାହା ସହିତ କିଛି କୋଅର୍ଡିନେସନ ରଖିଲେନି ଏମ୍ପିଙ୍କ ସହିତ, because ସେଣୁ ତାଗିଦ ଥିଲା ଯେ ଆମକୁ 16 17 ଦେବେ କି। ଜାଣିନଥିଲେ ଯେ ଲୋକ ପୋଛିକି ଏପଟୁ ପୋଛି ଦେବେ, ସେପଟୁ ପୋଛି।